ଆଜ୍ଞା ପୁରା ନିମ୍ନ ଗାଁର କାମ ହେଉଛି, ହାତରେ ଛଡ଼ାଇଲେ ପିଚୁ ଗୁଡ଼ାକ ସବୁ ଛାଡ଼ି ପଳେଇ ଯାଉଛି ଭସ ଭସ। ଆପଣ କାଲି କାମ କରୁଛି, ଯିଏ ଆସି କାମ କରେ SDO ଠିଆ ହେଇଥିଲା, ଟିକେ କାମ କଲେ ସେ ଜାଗାରେ ବି ଛାଡ଼ି ପଳେଇ ଯାଉଛି। କାମ ଗୋଟେ ନିମ୍ନ ଗାଁର କାମ ହେଇଛି ସେଟା, ରାତି ଆଜ୍ଞା ରାତି 1 ବଜେ କଲା କାମ। ତାପରେ ପୁଣି ଦୁଇ ଦିନ ଛାଡ଼ିକି ଯିଏ ଆସିକି କାମ କରିଥିଲେ, ସରକାରୀ ଲୋକ ଆସିକି କହିନୁ କାମ, ସେ ଠିଆ ହେଇକି କାମ କରିଛ, ସେ ଟେଷ୍ଟ କଲେ, ସେ ଟେଷ୍ଟରେ କାଣ ଜଣା କିଛି ନାଇଁ ପଡ଼ିଲା। ପେଟ୍ରୋଲ ଲିଟର ଆଣିକି ଟେଷ୍ଟ କଲେ ତାକୁ କାମ ଏକ ନମ୍ବର ହେଉଛି ବୋଲି ସେମାନେ କହିଲେ ଆମକୁ, ଆମେ କିଛି କାମ ବିଷୟରେ ଜାଣିପାରିଲୁ ନା। ଆଉ କାମ ତ ସାର୍ ପୁରା ନିମ୍ନ କାମ ହେଇଛି, କାମ ତ କହିଲେ ବନ୍ଦ କରିଦେଉନୁ କାମ। ତାପରେ ବି ଯିଏ ଇଞ୍ଜିନିୟର ଥାଇକି କାମ କରୁଛନ୍ତି ଜବରଦସ୍ତ ସାର୍, ଏଟା ଉଫୁଡ଼ି ଯାଉଛି, ହାତରେ ଉଫୁଡ଼ି ଯାଉଛି, ଯେମିତି ଗୁଣ୍ଡ ହେଇଯାଉଛି, ସେ ମୂଲିଆ ଯେମିତି ଆହୁରି ପାଣିରେ ବୁତୁରେ ଯେମିତି ହୁଏ, ଏମିତି ହେଉଛି। ଏ କାମଟା ଭଲସେ ହେବା ବୋଲି କହୁଛୁ ସାର୍, ଆମ ଯେମିତି କହିବା। ଏଟା ଆମ ଟାଲ୍ରୁ ପୁରା ଅଣ୍ଡା ଆଡ଼ି ରୋଡ଼ ହେଇଛି, ଏଇଟା କଣ୍ଟ୍ରାକ୍ଟର ପୁରା ଯେତେବେଳେ ଟାଲ୍ରେ ବିରୋଧ କଲେ ତ ଆମ ଗାଁକୁ ସେ ଶସ୍ତା ଭାବିକି ପଳେଇ ହେଲା। ଆମ ଗାଁରେ ରାତି 1 ବଜେ ସେ କାମ ଷ୍ଟାର୍ଟ କଲା, ରାତି 1 ବଜେ ଏଠି ଆଣିଛେ। ତାପରେ ମୁଇଁ ଆଇଲି ସକାଳୁ, ମନା କଲି ଆଜ୍ଞା, ସେ ବେଲା ଜେଇ SDO ଆସେ ଆର କାମ କରିବେ ବେଲା, ତାର 2 ଦିନ କାମ ବନ୍ଦ ହେଲା। ଆଉ ଜେଇ SDO ବି ଆଇଲେ, ଜେଇ SDO ଆଇଲେ ସେମାନେ କାମ କରେଇଲେ, ତାଙ୍କର କେନ୍ଟା ଗେଜ୍ ଅଛି କେ ଜାଣି, ଆମେ ତ ସେ ବିଷୟରେ କିଛି ନାଇଁ ଜାଣି। ସେମାନେ ନାପି ଚୁପିକି କାମ କଲେ ବଲ, ତ କଲାପରେ ବି ତ ଏଇଟା ଦେଖୁ ଉଟକୁଛି, ଏମିତି ହାତରେ ଟେକିଦେଲେ ଉଟକି ଯାଉଛି। ଏଇଟା ସେ ଜେଇ SDO ଆଉ କଣ୍ଟ୍ରାକ୍ଟର କାଣା ଅଛି ଆମେ ବି ନାଇଁ ଜାଣି, ତାଙ୍କର ଭିତରେ କାଁ ଥିବା। ତ ଏଥିରେ ଜେଇ କଣ୍ଟ୍ରାକ୍ଟର ପଇସା ଖାଇକି ପଲାବେ, ହଇରାଣ ହେବେ। ଏଇଟା ପୂର୍ଣ୍ଣାଗଡ଼ ଟାଲ ଆଉ ଡଙ୍ଗଡ଼ କେନ୍ଦୁମୁଣ୍ଡା ଯେତକ ଜାଗା ଅଛନ୍ ଆମ ଏଇ ରାସ୍ତାରେ, ସେମାନେ ହଇରାଣ ହେବେ ଆର୍ କେହି ନାହିଁ। ଆମେ ଅପୋଜ୍ କଲାପରେ ବି ସେମାନେ ତାଙ୍କର ରାତିରେ କାମ କରିଦେଉଛନ୍, ମନା କଲା ସତ୍ତ୍ୱେ ବି ସେମାନେ କାମ କରୁଛନ୍, ହଇରାଣ ତ ଆମେ ହେବୁ। ଭଲ ହେଇଥିଲା ଆଜ୍ଞା, ଆଉ ଆମେ ଏମିତି ଠିଆ ହେଇଥାଇଛୁ, ଏଇଟା ଏମିତି କାମ ହେଇଛି। ଏଇଟା ସବୁ ହାତରେ ଉଠକେଇଲେ ଉଠକୁଛି ବୋଲେ ଆମର ଇକରି ତ ଆମ୍ବୁଲାନ୍ସ ଆଉ ସେ ଖାଇବା ବାଲା ଟ୍ରକ୍ ବାଲା ସବୁ ତ କରି ଯିବା ଆସିବା କରୁଛ, ଆମେ ତ ଏଇଟା ହାତରେ ଉଠକେଇଛୁ। ମୋତେ ନା ଲାଗୁ 2 ଦିନ ଯଦି ଖାଇବା କି ଟ୍ରକ୍ ଗଲା, ଏଇ ରାସ୍ତାଟା 2 ଦିନରୁ 3 ଦିନ ଯାଉ ବୋଲି, କେନ୍ କେନ୍ ଜାଗାରେ ତ ମେଣ୍ଟାଲ ଦିଶୁଛେ ବି। ପୁରୁଣା ରୋଡ଼ ଯେନ୍ଟା ଆମ ରିପ୍ୟାରିଂ ଲାଗି ଏଇଟା ହେଇଛି, ସେ ରିପ୍ୟାରିଂ ତ ଅଲଗା କଥା, ପୁରୁଣା ରୋଡ଼ ଉପରେ ସେମାନେ ଖାଲି ପିଚୁ ତ ଏଥିରେ ନାଇନ ଭଳିଆ ଲାଗୁଛି, ଖାଲି ଯେନ୍ ଚିପ୍ସ ଟିକେ ଟିକେ ଅଛି କଳା କଳା କରିଦେଇକି ସେମାନେ ତାଙ୍କର ଗୋଟେ ଚଲେଇଛନ୍ କାମ। ଆଜ୍ଞା କହିବା ଲାଗି କାଁ ଚାହୁଁଛ ଆଜ୍ଞା, ଏଇ କଣ୍ଟ୍ରାକ୍ଟର ଯେନ୍ କାମ କରିଛି ଏଥିରେ ଜେଇ ତ SDO ମୋତେ ଲାଗୁଛି ସମ୍ପୃକ୍ତ ଅଛନ୍, ସେମାନଙ୍କୁ କହିଲା ପରେ ବି ଯଦି ସେମାନେ ଆସିକି ଏମିତି ରାତାରାତି କରିଦେବେ କାମ, ଏଥିରେ ଆମ ପବ୍ଲିକ ହିଁ ହଇରାଣ ହେବୁ। ସେମାନେ ତ ସେ ସମ୍ବଲପୁରର କେନ୍ କଣ୍ଟ୍ରାକ୍ଟର ପାଇଛି ବୋଲି ଶୁଣିଥିଲି ମୁଁ, ସେ ଯଦି ଆଇବା ସେ ତ ଏମିତି ନା, ସେ ସମ୍ବଲପୁରରୁ ପୁରୁଣା ଆଗରେ ତ ଥୋଡ଼ି ନା ଆଇବା, ଏଥିରେ ତ ଆମେ ଯିବୁ ନା, ତ ଆମେ ହଇରାଣ ହେଉଛୁ।